ହ୍ୟାଲୋ, ହାଏ ଏଭ୍ରିୱାନ୍, ନମସ୍କାର। ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ଭିଡ଼ିଓ ହଉଛେ ରାକ୍ଷୀ ବନ୍ଧନ ଉପରେ। ତ ଆଜି ଜାଣବାକେ ପଡ଼ବା ଯେ ରାକ୍ଷୀ ବନ୍ଧନ 18 ତାରିଖ ନା 19 ତାରିଖ, ତ କେତେବେଲେ ବନ୍ଧା ହେବା ରାକ୍ଷୀ, ସେ ବିଷୟରେ ଜାନମା। ଚାଲନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍, ସ୍କିପ୍ ନେଇ କରନ୍, ନେହେଲେ ଆପଣ ଜାଣି ନେଇ ପାରନ୍। ତ ଷ୍ଟାର୍ଟ କର୍ମା, ଆସନ୍। ଭାରତରେ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୁଏ। ଏହି ଦିନ ଭାଇଙ୍କ ହାତରେ ରକ୍ଷାସୂତ୍ର ବାନ୍ଧନ୍ତି ଭଉଣୀ। ଏହା ସହିତ ଭାଇଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ବଦଳରେ ଭଉଣୀଙ୍କୁ ରକ୍ଷା ପ୍ରତିଶ୍ରୁତି ଦିଅନ୍ତି ଭାଇ। ଚଳିତ ବର୍ଷ ରକ୍ଷାବନ୍ଧନ ଉତ୍ସବ 19 ଅଗଷ୍ଟ 2024 ସୋମବାର ଦିନ ପାଳନ କରାଯିବ। କିନ୍ତୁ ବିଶେଷଜ୍ଞଙ୍କ ଅନୁସାରେ ରକ୍ଷାବନ୍ଧନରେ ଚଳିତ ବର୍ଷ ଭଦ୍ରା ଯୋଗ ରହିଛି। ତ ଏଇ ଭଦ୍ରା ଯୋଗ ସମୟରେ କେତେବେଲେ ରକ୍ଷାବନ୍ଧନ ଏ ବର୍ଷ ପାଳନ କରାଯିବ, ସେ ବିଷୟରେ ଜାଣିବା। କୁହାଯାଏ, ଭଦ୍ରା ଭଳି ଅଶୁଭ ଯୋଗରେ ରକ୍ଷା ବନ୍ଧା ଯାଏନି। ଏଥର ପୂର୍ଣ୍ଣିମା ତିଥି 19 ଅଗଷ୍ଟ ସକାଳ 3ଟା ବାଜି 4 ମିନିଟ୍ରୁ ଆରମ୍ଭ ହେବ। ଜ୍ୟୋତିଷାଚାର୍ଯ୍ୟଙ୍କ ଅନୁସାରେ 19 ଅଗଷ୍ଟ ରାତି 2ଟା 21 ମିନିଟ୍ରେ ଭଦ୍ରାକାଳ ଆରମ୍ଭ ହୋଇଯିବ। ସକାଳ 9ଟା 51 ମିନିଟ୍ରୁ 10ଟା 53 ମିନିଟ୍ ପର୍ଯ୍ୟନ୍ତ ଭଦ୍ରାର ଲାଞ୍ଜ ରହିବ। 10ଟା 53 ମିନିଟ୍ରୁ ମଧ୍ୟାହ୍ନ 12ଟା 37 ମିନିଟ୍ ପର୍ଯ୍ୟନ୍ତ ଭଦ୍ରାର ମୁଖ ରହିବ। ଏହାପରେ ଭଦ୍ରାର ସମାପନ ମଧ୍ୟାହ୍ନ 1ଟା 30 ମିନିଟ୍ରେ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଦ୍ରାକୁ ବହୁତ ଅଶୁଭ ସମୟ ମନେ କରାଯାଏ। ଏହି କାଳରେ କୌଣସି ଶୁଭ କାର୍ଯ୍ୟ ହେବା କଥା ନୁହେଁ। ଏଣୁ 19 ଅଗଷ୍ଟ ମଧ୍ୟାହ୍ନ 1ଟା 30 ମିନିଟ୍ ପରେ ରକ୍ଷାବନ୍ଧନ କରାଯାଇପାରେ। 19 ଅଗଷ୍ଟରେ ରାକ୍ଷୀ ବାନ୍ଧିବାର ସବୁଠୁ ଶୁଭ ସମୟ ମଧ୍ୟାହ୍ନ 1ଟା 43 ମିନିଟ୍ରୁ ଆରମ୍ଭ କରି 4ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ରାକ୍ଷୀ ବାନ୍ଧିବା ପାଇଁ ଆପଣଙ୍କୁ ମୋଟ 2 ଘଣ୍ଟା 37 ମିନିଟ୍ ମିଳିବ। ତେଣୁ ଆଜି ପାଇଁ ଏତିକି। ଯେଉଁ ଭାଇ